ନମସ୍କାର ଦର୍ଶକ ବନ୍ଧୁ, ଅନୁସନ୍ଧାନ ଓ ଜନବିଚାର ଟିଭିକି ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଖରେ ଏଭଳି ଏକ ଘଟଣା ଦେଖେଇବୁ ଯାହା ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମହିଳାଙ୍କ ଭିତରେ ମାଡ଼, ଯେଉଁଟା ଆମେ ଦେଖେଇବାକୁ ଚାହୁଁନଥିଲୁ, କିନ୍ତୁ ଆମେ ଯାହା ଦେଖୁଛୁ, ଯଦି ଏହା ନ ଦେଖାଯାଏ ଲୋକ ସତ୍ୟ ଜାଣିପାରିବେ ନାହିଁ। ଆମର ଉଦ୍ଦେଶ୍ୟ ନୁହଁ କାହାର ଚରିତ୍ର ହନନ କରିବା, ଆମର ଉଦ୍ଦେଶ୍ୟ ନୁହଁ କାହାକୁ ଆମେ ଦୋଷାରୋପ କରିବା, ଆମର ଉଦ୍ଦେଶ୍ୟ ନୁହଁ କାହା ସ୍ୱାର୍ଥରେ ଆଞ୍ଚ ଆଣିବା, ବ୍ୟକ୍ତିଗତ ରାଗ ସୁଝେଇବା, ଇଏ ଆମର ଉଦ୍ଦେଶ୍ୟ ନୁହଁ। ବିଜେଡ଼ିର 28ତମ ପ୍ରତିଷ୍ଠା ଦିବସ ଅବସରରେ ଯେତେବେଳେ ଶଙ୍ଖ ଭବନ ଭିତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ଦୁଇ ଗୋଷ୍ଠୀ ମାଆଙ୍କ ଭିତରେ ଗଣ୍ଡଗୋଳ ସୂତ୍ରପାତ ହେଇଛି, ଛୋଟିଆ କାରଣକୁ ନେଇ, ବସିବା କାରଣକୁ ନେଇ, ସିଟ୍ ଆରେଞ୍ଜମେଣ୍ଟକୁ ନେଇ, ଯାହା ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଆପଣ ଦେଖନ୍ତୁ, ଏହା ଯିଏ ଏଇ ଘଟଣାରେ ପ୍ରଭାବିତ ହୋଇଛନ୍ତି, ଯାହାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରାଯାଇଛି, ଯିଏ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛନ୍ତି, ଯିଏ ତାର ଶିକାର ହେଇଛନ୍ତି ଏବଂ ଯିଏ ମିଡ଼ିଆ ଆଗକୁ ଆସି କହୁଛନ୍ତି ଏବଂ ମିଡ଼ିଆରେ ଭାଇରାଲ୍ ହେଉଥିବା ଚାପୁଡ଼ା ବିଧାର ଚିତ୍ର ତା ଆପଣମାନେ ଆଗେ ପ୍ରଥମେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଯିଏ ନିଜେ ସ୍ୱୀକାର କରୁଛନ୍ତି ମିଡ଼ିଆ ସାମ୍ନାରେ ଯେ ଏଭଳି ପରିସ୍ଥିତି ହେଲା ଯେଉଁଥିପାଇଁ ମୋତେ ହାତ ଉଠାଇବାକୁ ପଡ଼ିଲା। ଯଦି ମୁଁ ହାତ ଉଠାଇ ନଥାନ୍ତି, ମୋ ଶାଢ଼ୀ ଚିରି ଦେବାକୁ ସେମାନେ ବସିଥିଲେ, ମୋତେ ଧକ୍କା ମାରିଲେ, ମୋ ଅନ୍ୟ ବନ୍ଧୁମାନଙ୍କୁ ଧକ୍କା ମାରିଲେ। ଆମେ ଆପଣଙ୍କ ଆଗରେ ସେ ଭିଜୁଆଲ୍ ରଖୁଛୁ, ଆପଣ ଦେଖନ୍ତୁ, ଆପଣ ଦେଖି ବିଚାର କରି କହିବେ ପ୍ରକୃତରେ ଯିଏ ଅଭିଯୁକ୍ତ ବା କିଏ ଅଭିଯୋଗକାରୀ। ମୁଁ ଜମା ଆଗ ମାରେନି। ଯୋଉଟା ଦେଖୁଛନ୍ତି ତା ପୂର୍ବରୁ କିଛି ହେଇଥିବ। 20 ବର୍ଷ ଯଦି ଏ ମହିଳା ପାଟି ଫିଟେଇ ନଥିଲା, ଆଜି କାହିଁ ପାଟି ଫିଟେଇଲା? କିଛି ହେଇଥିବ ବୋଲି ସେଇଟା ହେଇଛି। ମୋ ଲୁଗା ଆସି ଆଗ ଚିରିଲେ, ମୋ ହାତ ଇପ୍ସିତା ମହାନ୍ତି, ମଧୁସ୍ମିତା, ମୈକିତା ଆଉ 6 ଜଣ ପୁଅ ପିଲା, ରଶ୍ମି, ସବୁ ଆସି ଭିଡ଼ିଲେ ମୋ ହାତକୁ। ଭିଡ଼ିଲା ପରେ ଶାଢ଼ୀ ଚିରିଲେ। ମହିଳାମାନେ ସବୁ ଉତ୍ତ୍ୟକ୍ତ ହେଇ ଉଠିଲେ, ଏମିତି କ'ଣ ହଉଛି, ଏମିତି କ'ଣ ହଉଛ। ସିଲୁପତ୍ରୀ ଲୀନା ଦାସକୁ ବି ଧକ୍କା ମାରିକିରି ଆସି କଲେ। କଲା ପରେ ପର ଷ୍ଟେଜ ମୁଁ ଯାହା ଚାହିଁଲି ତା କଲି, ଆଉ ସେ ସେଇଟା ଆମର ଯାଇକିରି ଦେବୀ ଭାଇଙ୍କ ପାଖରେ କମ୍ପ୍ରମାଇଜ ହେଲା, ଭୁଲ ମଗାମଗି ହେଲା। ହେଲା ପରେ ସିଏ ନିଜେ କ୍ରେଜ୍ ନେବେ, ଦଳକୁ ବଦନାମ କରିବେ, ମତେ ବଦନାମ କରିବେ ବୋଲି ସେଇଟାକୁ ସିଏ ପଠେଇଦେଲେ ମିଡିଆକୁ। ତାପରେ ସିଏ ଥାନାରେ ଏଫଆଇଆର ଦେଇଛନ୍ତି, ଇଏ କରିଛନ୍ତି। ଏନିୱେ ଯାହା ତାଙ୍କ ହାତରେ ହଉଛି କରନ୍ତୁ। ମୁଁ 4ଟା ବେଳ ପର୍ଯ୍ୟନ୍ତ ମୋ ଏକ୍ସ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛି। ଆମେ 20 ବର୍ଷର କର୍ମୀ, ଆମେ ଶୃଙ୍ଖଳିତ କି ବିଶୃଙ୍ଖଳିତ ସେମାନେ ଆମକୁ ପ୍ରମାଣିତ ଦିଅନ୍ତୁ, ଏମାନେ ଦବା କିଛି ନାହିଁ। ତାର କିନ୍ତୁ ପ୍ରମାଣିତ ବି ତା କମେଣ୍ଟରେ ଦେଖିବେ, ସିଏ ଭିଡିଓ ପକେଇଛି ସିଏ ମାଡ଼ ଖାଉଛି ବୋଲି, କିନ୍ତୁ ସାରା ଓଡ଼ିଶାବାସୀ ଆପଣ ଦେଖନ୍ତୁ 5000 କମେଣ୍ଟ ମୋ ଫୋନରେ ଅଛି। ମୁଁ ସେଇଟା ଭାବିନଥିଲି, ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ପବ୍ଲିକଙ୍କ ଆଶୀର୍ବାଦ, ଆଉ ମୁଁ ତାଙ୍କୁ ବହୁତ ବହୁତ thank you, ଧନ୍ୟବାଦ ଜଣାଉଛି। ଯାହା ହଉ ଚିହ୍ନି ପାରିଲେ କୋଉଠି ଅନ୍ୟାୟ ହଉଛି କୋଉଠି ନ୍ୟାୟ ହଉଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣଙ୍କର କି ନାଟ ଚାଲିଛି ଶଙ୍ଖ ଭବନ ଭିତରେ। 24 ବର୍ଷର ଶାସନ, ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଖାଲି ଓଡ଼ିଶାର ନୁହଁ, ସମଗ୍ର ଭାରତ ବର୍ଷରେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳର ନାଁ ସବୁଠୁ ଅଲଗା। କ'ଣ ଏମାନେ କଲେ ବିଜେପି ସାଙ୍ଗରେ, କି ଭିତିରି ବୁଝାମଣା ରହିଲା, ଲୋକ ଆଙ୍କୁ ଆଉ ବିଶ୍ୱାସକୁ ନେଲେନି। ଲୋକ ମତ ଦେଲେ ତମେ ବିରୋଧୀ ଦଳରେ ବସ। ଗଣତନ୍ତ୍ରରେ ଲୋକମତକୁ ସମ୍ମାନ କରିବା ହେଉଛି ସବୁଠୁ ବଡ଼ କାର୍ଯ୍ୟ। ଲୋକମତକୁ ସମ୍ମାନ କରି ନବୀନ ବାବୁ ବିରୋଧୀ ଦଳର ନେତା ହେଲେ ଓଡ଼ିଶା ବିଧାନସଭାରେ। ଇଏ ହେଉଛି ଲୋକଙ୍କର ପରିକଳ୍ପନା ଥିଲା, ତାକୁ ଲୋକଙ୍କର ଯାହା ମ୍ୟାଣ୍ଡେଟ୍ ତାକୁ ଆକ୍ସେପ୍ଟ କରିନେଲେ ଅତି ଖୁସିର ସହିତ। କିନ୍ତୁ ସାଧାରଣ ଲୋକଙ୍କର ମନ କଥା ବର୍ତ୍ତମାନ ଯଦି ଆମେ ଦେଖିବା, ଆଜି ବି ସେ ନବୀନ ପଟ୍ଟନାୟକକୁ ଝୁରୁଛନ୍ତି, ଆଜି ସେ ନବୀନ ନବୀନ ହେଉଛନ୍ତି। ନବୀନ ନାମରେ ଯେଉଁ କ୍ରେଜ୍ ଅଛି, ଓଡ଼ିଶାର କେଉଁ ରାଜନେତା ନାଁରେ ସେତିକି କ୍ରେଜ୍ ଆଜି ମଧ୍ୟ ନାହିଁ। ତେଣୁ ରାଜନେତାଙ୍କ ଭାଷାରେ ସେ ହାରି ମଧ୍ୟ ବର୍ତ୍ତମାନ ଜିତିକି ଅଛନ୍ତି। କିଏ କହିଲାଣି ନବୀନଙ୍କ ଦେହରେ କି ମ୍ୟାଗ୍ନେଟ୍ ଲାଗିଛି, କିଏ କହିଲାଣି ନବୀନ ହେଉଛି ସବୁଠୁ ଆକର୍ଷଣୀୟ। ଏବଂ ସେ ଯୋଉଠି ଚାଲିଯିବେ। କିଏ କହିଲାଣି ଯଦି ନବୀନ ପଟ୍ଟନାୟକ ଥରେ ପଦାକୁ ବାହାରିବେ ବିଜେପି ବାଲା ଆଉ ରାତିରେ ଶୋଇପାରିବେନି। ଇଏ ତ ହେଉଛି ଆପଣଙ୍କର ଦଳ, ବିରୋଧୀ ଦଳ, ସରକାରୀ ଦଳର କଥା। କିନ୍ତୁ ନିଜ ଦଳ ଭିତରେ ଯଦି ସ୍ତ୍ରୀ ଲୋକମାନେ ଚୁଟି ଟଣାଟଣି, ଗାଲ ଫଟାଫଟି ହେବେ, ତାହେଲେ ଆମେ କାହାକୁ କହିବା? ଜଣେ କହୁଛି ମୋ ସେ ଶାଢ଼ୀକି କାଢ଼ି ଦେଇଥାନ୍ତା, ଚିରି ଦେଇଥାନ୍ତା, ଆପଣମାନେ ମୋ ଦେହର ନଗ୍ନ ଦୃଶ୍ୟ ଦେଖିଥାନ୍ତେ। ନିଶ୍ଚିତ ଭାବରେ ଏହା ପରିତାପର ବିଷୟ। ଆମେ କାହିଁ ସେଗୁଡ଼ାକ ମୁଣ୍ଡରେ ପୁରେଇବୁ? ଟିକେ ଟିକେ କଥା, ଇଏ କ'ଣ ହେଇଛି କି, କ'ଣ ହେଇଗଲା କି, ଆଉ ରହିଲୁ। ତାଙ୍କର ଏତେ ରାଗ, ଏତେ ତାଙ୍କର ଅହଙ୍କାର, ଦଳ ଆମର ଦଳ, ଆମେ ଗଠନ କରିଛୁ, ଆମେ ଦଳରେ ଯାହା କହିବୁ ସେଇଆ। ସେ ଆସି ଆଜ୍ଞା ଏଲିନା ଦାସକୁ ଧକ୍କେ ଦେଲେ, ସିଲୁପତ୍ରୀକି ଧକ୍କେ ଦେଇ ମୋ ଲୁଗା ଭିଡ଼ିକିରି ଆଗ ଚିରିଲେ, ମତେ ଆଗ ହାତ ମୋଡ଼ିକିରି ଭିଡ଼ିଲେ, ଚେନ୍ ଛିଣ୍ଡେଇଲେ ମୋର 100 ଗ୍ରାମ 150 ଗ୍ରାମ ଚେନ୍ ମୁଁ ସବୁବେଳେ ପକାଏ। ସବୁ ତାକୁ ଦେଖିକିରି ସବୁ ମହିଳା ଉତ୍ତ୍ୟକ୍ତ ହେଇ ଉଠିଲେ। ମୁଁ ଯଦି ମୋ ନିଜ ରକ୍ଷା ନ କରିପାରିଥାନ୍ତି, ମୋ ଶାଢ଼ୀ ବି ଖୋଲିଥାନ୍ତା, ଯୋଉଟାକି ସାରା ଓଡ଼ିଶା ଆଜି ମୋର ଶରୀରଟାକୁ ଦେଖିଥାନ୍ତା। ମୋ ସେଫ୍ ପାଇଁ ଯୋଉଟା ଆପଣ ଦେଖୁଛନ୍ତି ସେଇଟା ଇଏ। ଆଉ ତେଣୁ ମୁଁ ମୋର ଆତ୍ମରକ୍ଷା କରିବା ପାଇଁ ଶ୍ରୀମତୀ କହୁଛନ୍ତି ଆଉ ଜଣେ ଶ୍ରୀମତୀ କି ଯେ ମୁଁ ମୋ ଆତ୍ମରକ୍ଷା କରିବା ପାଇଁ ତାକୁ ଯେତେ ମନ ଇଚ୍ଛା ନାଦି ଦେଇଗଲି ଚାପୁଡ଼ା। ଆଉ ସେ ଚାପୁଡ଼ା ଖାଇଥିବା ନେତ୍ରୀ ବର୍ତ୍ତମାନ ତାଙ୍କ ନାଁରେ ଶୁଣାଗଲାଣି କ'ଣ ଏଫଆଇଆର୍ କଲେଣି ଏବଂ ସମସ୍ତେ ଫେରାଦ ହେଇଛନ୍ତି ଦଳର ଶୀର୍ଷ ନେତୃତ୍ୱ ପାଖରେ। ମାଡ଼ ଖାଇଥିବା ନେତ୍ରୀ ଜଣକ ବର୍ତ୍ତମାନ କହୁଛନ୍ତି ଛୁ ଛି ଛେପ ପକେଇଲି ବିଜେଡ଼ି କି, କେତେ ଦୂର ସତ ସେ ହିଁ ସ୍ପଷ୍ଟୀକରଣ ଦେଇପାରିବେ। ସୋସିଆଲ ମିଡ଼ିଆରେ ଏସବୁ ଜିନିଷକୁ ନେଇ ଭାଇରାଲ ହେଉଥିବା ବେଳେ ପୁରୀର ସେଇ ଯେଉଁ ରାଜନେତ୍ରୀ ଜଣକ ମାରିଛନ୍ତି ଚାପୁଡ଼ା, ସେ କହୁଛନ୍ତି ମୁଁ ମାରିକି କିଛି ଭୁଲ କରିନି, ମୁଁ ମୋ ଆତ୍ମରକ୍ଷା କରିବା ପାଇଁ ମୋତେ ଜଣେ ଲଙ୍ଗଳା କରିବାକୁ ଚାହୁଁଥିଲା, ମୋ ଶାଢ଼ୀ ଖୋଲିଦେବାକୁ, ମୋ ସାରା ରାଜ୍ୟଟା ମୋ ଦେହ ଦେଖି ଦେଇଥାନ୍ତା, ମୁଁ ଆଉ ମୋ ଆତ୍ମରକ୍ଷା କରିବି ନାହିଁ। ତାକୁ ମଧ୍ୟ ଲୋକ ସମର୍ଥନ କରିବା ଯଦି ଆତ୍ମରକ୍ଷା କରିବା ପାଇଁ ହେଇଥାଏ। ତେଣୁ ଏ ପରିସ୍ଥିତିରେ ଯଦି 6 ମାସ ଭିତରେ କ୍ଷମତାରୁ ଯାଇଥିବା ଦଳ ଭିତରେ ଏମିତି ଅନ୍ତକନ୍ଦଳ ଲାଗି ରହେ, ତାହେଲେ ଆପଣ କ'ଣ କରିବେ? ତେଣୁ ଆମେ ଆପଣଙ୍କ ଉପରେ ଛାଡ଼ୁଛୁ ଏବଂ ଅପେକ୍ଷା ରଖୁଛୁ। ଆପଣ ଆପଣଙ୍କର ମତାମତ କମେଣ୍ଟ ଦେବେ, ଲାଇକ୍ କରିବେ ଯଦି ଭଲ ଲାଗିଥାଏ ଏବଂ ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଏହା ମନପସନ୍ଦର ହେଇଥାଏ, ଏବଂ କମେଣ୍ଟ ନିଶ୍ଚୟ ଦେବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।